ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ ସଙ୍ଗାତଲୋ ପୀଠରେ ଲାଗିବ ନାଟ ଗୁପତ କୋଠିରେ ଦଣ୍ଡ ଜିଆଇବେ ବନ୍ଦାପନା କରି ଘଟ ପାଟ ଦଣ୍ଡୁଆକୁ ଦେଖ ଦେଖ ହାତେ ଧରିଛନ୍ତି ଆଜ୍ଞା ଛାଟ 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ ପଢ଼ାନ୍ତି ଗୁପତ ପାଠ ସଙ୍ଗାତଲୋ ପଢ଼ାନ୍ତି ଗୁପତ ପାଠ। କୁଶ ଗଣ୍ଠି ଚମ୍ପା ଫୁଲ ଖୋସି ଉପାସିଆ ସର୍ବେ ମିଶି ସଙ୍ଗାତଲୋ ଉପାସିଆ ସର୍ବେ ମିଶି ପାଣି ତୋଳି ସାରି ପଣା ସାରୁଥିବେ ପାଣି ତୋଳି ସାରି ପଣା ସାରୁଥିବେ ଈଶ୍ୱର ପାର୍ବତୀ ଚିନ୍ତି ଖରା ହେଉଥିବ ଟାଇ ଟାଇ